ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟା ଆପଣଙ୍କ ସହ ସେୟାର କରିବି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଲଭିତ ତାର ଏଇଠି ସଂଘର୍ଷ କରୁଛି ମାନେ ବାଥରୁମ୍ କବାଟ ଖୋଲିବାରେ, କାହିଁକିନା ବର୍ଷା ଦିନ ଜାଣିଥିବେ, ବାଥରୁମ୍ କବାଟ ମାନେ ସବୁ ଯାକ ଟାଇଟ୍ ହେଇଯାଉଛି ଏବେ। ତେଣୁକରି ସେ ଟାଇଟ୍ ହେଇଛି, ତେଣୁକରି ସେ ଖୋଲି ପାରୁନି। ଆଉ ଏପଟରେ ତାର ଆଜି କୃଷ୍ଣ ବେଶ ହେଇକି ଯିବ ସ୍କୁଲ। ସେ କ'ଣ କହୁଛି ଦେଖନ୍ତୁ। Good morning, ma'am. Krishnaय वासुदेवाय परमात्मने प्रणतक्लेशनाशाय गोविन्दाय नमः। I am it Krishna. My father name is Vasudeva and mother name Devaki. Hare Krishna. ନିଜେ ନିଜେ ସବୁ କହିଦେଉଛି। ମୁଁ ତାକୁ ଗୋଟେ ପଚାରିନି ବି, ସେ ଆସିକି ମାନେ ମୋର ମନେ ଅଛି ନାହିଁ, ତାର କନଫିଡେନ୍ସ ପାଉନି। ଆଉ କାଲି ବହୁତ ମାନେ ଶିଖି ଶିଖି ତାକୁ ଜେଜେ ମା, ତା ବାପା, ବାପା ତ କାଲି ସେ ଟୁର୍ରେ ପଳେଇଛନ୍ତି ରାତିରେ, କିନ୍ତୁ ତାକୁ ରାତିରେ ଯାକେ ତାକୁ ଶିଖଉଥିଲେ କି ତୁ ଯାହା ହେଲେ ବି କହିବୁ। ସେ ଆହୁରି ବହୁତ ସାରା କୃଷ୍ଣଙ୍କ ମନ୍ତ୍ର ଦୁଇ ତିନିଟା ଶିଖିଛି, ହରେ ମୁରାରୀ ଶିଖିଛି, ଆଉ ବି ଶିଖିଛି। କିନ୍ତୁ ସେ ମାନେ ଆମେ ତାକୁ ଡରିକି ଶିଖେଇଲୁନି, କାହିଁକିନା ସିଏ ତାର ଡର ଛାନିଆ ପ୍ରବଳ, ମାନେ ଯେଉଁଟା ଶିଖିଛି ତାକୁ ବି ଭୁଲିଯିବ। ତେଣୁକରି ସେ କେତେ କଷ୍ଟରେ ଏତିକି ମୁଁ ତାକୁ ଗୋଟେ ଖାଲି ମନ୍ତ୍ର ଆଉ କିଛି କୃଷ୍ଣଙ୍କ ବିଷୟରେ ଶିଖେଇଥିଲୁ ଏଇଟା ବାସ୍। ତାକୁ କାଲି ମାଡ଼ ବି ବହେ ଖାଇଛି, କାହିଁକିନା ବହୁତ ଥର ଏମିତି ସ୍କୁଲରେ ବହୁତ ଜିନିଷ କହୁଛନ୍ତି କହିବାକୁ, ସେ ମନେ ରଖିକି ଯାଉଛି, କିନ୍ତୁ ଏତେ ଡରି ଯାଉଛି ଯେ ମାନେ ଡରି ଯାଉଛି କି ତାର ମନେ ପଡ଼ୁନି କିଛି। ଯେଉଁଟାକି ଶିଖିଛି ଅଲରେଡ଼ି, ତାକୁ ବି ମନେ ପକାଇ ପାରୁନି। ତେଣୁକରି ମୁଁ କାଲି ପାଟି କରିଛି ମୁଁ, ତୁ ଏମିତି ଅଭ୍ୟାସ କରିବୁ ଯଦି କେବେ ବି କହିପାରିବୁନି, ତୋତେ ଫେସ୍ କରିବାକୁ ପଡ଼ିବ। କାହିଁକିନା ସବୁବେଳେ ଏମିତି ଆସୁଛି ସିଚୁଏସନ୍, ତାଙ୍କ ସ୍କୁଲରେ ସବୁ ଜିନିଷ ଦେଉଛନ୍ତି କହିବା ପାଇଁ, ଗୋଟେ ଲାଇନ୍ ହେଉ କି ଦୁଇ ଲାଇନ୍ ହେଉ। ମାନେ ଛୁଆ ଥରେ ଦୁଇଥର କହିଥିଲେ ତାଙ୍କ କନଫିଡେନ୍ସ ପାଇଯିବ, ସେ ନେକ୍ସଟରୁ ସେ କହିବେ। ତେଣୁ କାଲି ତାକୁ ଟିକେ ଡରା ହେଇଛି। ଡରିକି ସେ କହିଛି, ନାଇଁ, ଆଜି ମୁଁ କହିକି ଆସିବି, ନହେଲେ ମାମା ମାରିବ। ଦେଖିବା କ'ଣ କରୁଛି। ମୁଁ ଏତେବେଳେ ଯାକେ ମୋତେ ଡର ମାରୁଥିଲା। ମୁଁ କହିଲି, ଭଗବାନ, ଟିକେ ହେଲେ କହୁ, କାହିଁକିନା ନିଜର ହିଁ ତାର ହିଁ ବଢ଼ିବ ସବୁ, ମାନେ ଆଗକୁ ବି କହିପାରିବ। ଆଉ ବାସ୍, ତା ପାଇଁ ଏଠି ମୁଁ ଟିଫିନ୍ ରେଡ଼ି କରୁଛି। ତାର ରୁଟିନ୍ ଅନୁସାରେ ଆଜି ଉପମା ଥିଲା ଆଉ ତାକୁ ସଜା ବି ହେବ, ତାପରେ କୃଷ୍ଣ ବେଶ କରିବି। ଜନ୍ମାଷ୍ଟମୀ ଉପଲକ୍ଷେ ଏଇଟା ତାଙ୍କର କରୁଛନ୍ତି ସ୍କୁଲରେ, ଯେଉଁଟାକି ଆଗରୁ ଏଇଟା ତାଙ୍କର ହେଇଯାଏ, କାହିଁକିନା ସେଦିନ ଛୁଟି ଥାଏ ସ୍କୁଲରେ ସେମିତି। ତେଣୁକରି ଆଜି ଏଇଟା ତାର ରୋଲ୍ ନମ୍ବର ଅନୁସାରେ ତାର ଆଜି ପାଳି ପଡ଼ିଛି, କାହିଁକିନା ଅଗଷ୍ଟ 15 ଟାଇମ୍ରେ ତାଙ୍କର ଥିଲା, ମାନେ ଫ୍ରିଡ଼ମ୍ ଫାଇଟର୍ ହେଇକି ଯିବ। ତାଙ୍କର କିଛି ଛୁଆ ହେଇକି ହେଇଥିଲେ ଆଠ ଦଶଟା ଛୁଆ। ଏବେ ଆଠ ଦଶଟା ଛୁଆ ଜନ୍ମାଷ୍ଟମୀ ଉପଲକ୍ଷେ ସବୁ କୃଷ୍ଣ ହେଇକି ଯିବେ। ତାଙ୍କର ସେଇ ଅନୁସାରେ, ତାଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ ସେ କହିଛନ୍ତି ଏ ଦୁଇଟା ଛୁଆ ପାଇଁ। ଲଭିତର ପାଳି ଏଥର ପଡ଼ିଛି। ଆଉ କୃଷ୍ଣ, ସୁଦାମା, ବାସୁଦେବ, ଆପଣ ଯାହା କରିକି ପଠାଇ ପାରିବେ। ମୁଁ ତାକୁ କୃଷ୍ଣର ତାର ଡ୍ରେସ୍ ପ୍ରକୃତରେ ଅଛି, ତେଣୁକରି କାହିଁ ଅଯଥା ପୁଣି ଅଲଗା ଏବେ କ'ଣ ଚିନ୍ତା କରିବି, ତାକୁ ସଜ କରି ପଠାଇଦେବି। ଆଉ ମାଆଙ୍କୁ ବି କହିଥିଲି, ମାଆ କହିଲେ, ହଁ, ମୁଁ ଉଠିଯିବି। ଆଉ ମାଆ ଉଠିକି ଗାଧୋଇବାକୁ ପଳେଇଛନ୍ତି। କହିଲେ, କୃଷ୍ଣ ହେଇକି ଯିବ ଓ ଠାକୁରଙ୍କୁ ସଜ କରିବି, ଆଉ ମୁଁ ଗାଧୋଇ ପଡ଼େ। ଆଉ ମୁଁ ଏପଟେ ଟିଫିନ୍ ତା ପାଇଁ ଉପମା ଆଉ ତାର ଡ୍ରାଏ ଫ୍ରୁଟ୍ସ ରେଡ଼ି କରିଦେଇଛି ଆଉ ତାକୁ ତାପରେ ଗାଧୋଇ ନେଇଛି। ତାକୁ ଗାଧୋଇକି ଆଜି ସ୍କୁଲ ପଠେଇବି। ଗୋଟେ କୃଷ୍ଣ ହେଇକି ଯିବ, ଠାକୁରଙ୍କ ବେଶ ନେଇକି ଯିବ, ଅଗାଧୁଆ ପଠେଇଲେ ନିଜକୁ ଭଲ ଲାଗିବନି। ଆଉ ତାକୁ ଗାଧୋଇ ଦେଇଛି, ବ୍ରସ୍ କରି ଗାଧୋଇ ଦେଇକି ତାକୁ ତାକୁ ଶୁଆଇ ଦେଇକି ଆସିଛି। ତାପରେ ଏପଟରେ ମୁଁ ମୋର ଟିଫିନ୍, ପାଣି ବଟଲ୍ ସବୁ ରେଡ଼ି କରି ଥୋଇଦେବି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛି। ତାକୁ ଟିକେ ଖୁଆଇବି ପୁଣି। ସେ ତାର ଆମ ଶ୍ରୀକୃଷ୍ଣ ଶୟନାସନରେ ଅଛନ୍ତି। ସେ ଭାବୁଛି, ତାକୁ ପ୍ରକୃତରେ ଟିକେ ଟିକେ ଡର ମାଡ଼ୁଛି, କାଳେ ନ କହିପାରିଲେ ମାମା ଆସିଲେ ମୋତେ ମାରିବ। ତାର ସେଇ ଗୋଟେ ଡର ଅଛି, କିନ୍ତୁ ସେ ସବୁ ଜିନିଷ ମନେ ରଖୁଛି। ଖାଲି ତାକୁ କହିବା ପାଇଁ ତାକୁ ଏତେ ଡର ଯେ ସେ ମିସ୍ଙ୍କ ଆଗରେ, ଏତେ ଛୁଆଙ୍କ ଆଗରେ କହିବା ପାଇଁ ସାହସ କରିପାରୁନି। ତାର କୃଷ୍ଣଙ୍କ ଡ୍ରେସ୍ ସବୁ ରେଡ଼ି କରି ଥୋଇଛି ଏଇଠି, ପିନ୍ଧିବ। ମୁଁ ସବୁ ପିନ୍ଧେଇ ଦେଇଥିଲି, ମା ଆସି ତାକୁ ବାନ୍ଧି ଦେଇଛନ୍ତି ମୁଣ୍ଡରେ, କାହିଁକିନା ମୋତେ ଏଇଟା ବାନ୍ଧି ଆସେନି। ତେଣୁ ସେ ମାଆଙ୍କୁ କହିଥିଲି। ମା ଗାଧୋଇ ପଡ଼ିକି ପଳେଇ ଆସିଲେଣି। ତାକୁ ସବୁ ଆମେ ଦୁଇ ଜଣ, ମାଆଙ୍କର ମୋର ବସି ସକାଳୁ ଲାଗିଛୁ। ଆଜି ଜଲ୍ଦି ବି ଉଠା ହେଇଛି, କାହିଁକିନା ତାକୁ ରେଡ଼ି କରିବାକୁ ଟାଇମ୍ ଲାଗିବ। ଆଉ ତାର ବି ଇଣ୍ଟରେଷ୍ଟ ଅଛି, ତେଣୁକରି ସେ ଦେଖାଉଛି ପୁରା। ଆଉ ତାର ଭାରି ଖୁସି, ସେ ସଜ ହେଇକି ଯିବ, ସେଇଥିପାଇଁ ସେ ପଳାଉଛି। ଆଉ କାହିଁକିନା ସବୁ ଛୁଆ ରାଜି ହୁଅନ୍ତିନି ପିନ୍ଧିବା ପାଇଁ। ଇଏ ବି ଆଗରୁ ଭାରି କଷ୍ଟରେ ପିନ୍ଧୁଥିଲା, ମାନେ ପ୍ରତିବର୍ଷ ତାକୁ ମୁଁ କରେ, କିନ୍ତୁ ଭାରି କଷ୍ଟରେ କାନ୍ଦି ଫାନ୍ଦିକି ପିନ୍ଧିବ। କିନ୍ତୁ ଏ ବର୍ଷ ତାକୁ ଭାରି ଖୁସିରେ ସେ ଇଣ୍ଟରେଷ୍ଟ ସହିତ ପିନ୍ଧିକି ଯାଉଛି। ଆଉ ଏଠି ମାଆଙ୍କ ମୋର ଦୌଡ଼ା ଧାପଡ଼ା ଚାଲିଛି, କାହିଁକିନା ସବୁ ଜିନିଷ ପିନ୍ଧାପିନ୍ଧି ତାକୁ କରିବାରେ ଲାଗି ପଡ଼ିଛୁ। ତାର ମେନ୍ ଯେଉଁଟା ମୟୂରପଙ୍ଖ ସେଇଟା ଲଗେଇକି ସେ ଏବେ ପୁରା ରେଡ଼ି ହେଇଗଲା। ଯାହା ଯାହା ପିନ୍ଧିକି ତାର ଏଇଟା ମାନେ ଲାଷ୍ଟ ଲୁକ୍ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଭାବିଲି କିଛି ଗଞ୍ଜି ପିନ୍ଧେଇକି ତ ମାନେ ଭିତରେ ପଠେଇବି, କିନ୍ତୁ ମିସ୍କୁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଚଳିବ ଖାଲି ଦେହରେ, କାହିଁକିନା କୃଷ୍ଣ ଖାଲି ଦେହରେ ହିଁ ସୁନ୍ଦର ଦେଖାଯିବେ। ଆଉ ଖାଲି ଦେହରେ ଯିବ, କେତେ ୟୁନିଫର୍ମ ତାର ପୁରେଇ ଦେବି ମାନେ ବ୍ୟାଗ୍ରେ। ମିସ୍କୁ କହିଲି ନା ହଁ ପୁରେଇ ଦିଅ, ମୁଁ ତାଙ୍କ ଯେଉଁ ଆୟା ଯିଏ ଅଛନ୍ତି ତାଙ୍କୁ କହିବି ସେ ଚେଞ୍ଜ କରିଦେବେ, ଆପଣ ନହେଲେ ଟିକେ ଆସି କହିଦେବେ। ତେଣୁକରି ମୁଁ ବି ଆଜି ସ୍କୁଲ ଯିବି, ଛାଡ଼ିକି ଆସିବୁ, ବାପା ତ ନାହାନ୍ତି, ଜେଜେଙ୍କର ମୋର ଯିବୁ। ବାସ୍ ତାକୁ ଡ୍ରେସ୍ର ୟୁନିଫର୍ମ ବି ତାର ବ୍ୟାଗ୍ରେ ମୁଁ ପୁରେଇ ନେଇଛି। ଏପଟେ ତାର ଲାଷ୍ଟ ଯେଉଁଟାକି ଟିକେ କୁକୁମ ଲଗେଇ ଦେଇଛି, କାହିଁକିନା ବିନା ତିଲକରେ ତ କୃଷ୍ଣ କୃଷ୍ଣ ଭଳିଆ ଦେଖାଯିବେନି। ବାସ୍ ବାସ୍ ଏଠି ଜେଜେଙ୍କ ସହିତ ଆମେ ବାହାରି ଯାଇଥିଲୁ, ବାଟରେ ଚେତନକୁ ନେଇକି ଯିବୁ। ଆଉ ଏଠି ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଯାହା ଯାହା ଶିଖିଛି ତାର ମନେ ପଡ଼ୁ। ବାସ୍ ଗଲାବେଳେ ମୁଁ ମାନେ ସେଇ ଟାଇମ୍ରେ ମନେ ପଡ଼ିଯାଇଥିଲା ମାନେ କି କୋଲକାତାରେ ଯେଉଁ ବି କେସ୍ ହେଇଛି, ମୌମିତା ପ୍ରତି ଯେଉଁ ଅନ୍ୟାଚାର, ଯେଉଁ ମାନେ ତାକୁ ମାରି ଦେଇଛନ୍ତି, ତାଠୁ ତ ମାନେ ଏତେ ନୃଶଂସ ଲୋକ ଅଛନ୍ତି ପୃଥିବୀରେ, ମାନେ ଭାବିଲେ ବି ଏସବୁ କଷ୍ଟ ଲାଗୁଛି। ମାନେ ମୁଁ ତ ଏ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି, କିନ୍ତୁ ଏତିକି କହିବାକୁ ଚାହୁଁଛି କି ସେ ଝିଅ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଯାହା ବି ହେଇଛି, ଯେଉଁ କଷ୍ଟ ସେ ଭୋଗିଛି, ତା ପ୍ରତି ଯେଉଁମାନେ କରିଛନ୍ତି ତାଙ୍କୁ ସେତିକି ଶାସ୍ତି ମିଳିବା ନିହାତି ଦରକାର। ନହେଲେ ଲୋକମାନେ ସେମାନେ ସତର୍କ ହେବେନି। ଏମିତି ଶାସ୍ତି ଦେବା କଥା କି ସମସ୍ତେ ଦେଖିବେ ତାଙ୍କ ଶାସ୍ତିଟା, ଆଉ ସମସ୍ତଙ୍କ ଆଖିରୁ ଖୁସିର ଲୁହ ଆଉ ତାଙ୍କ ଲୋମ ଟାଙ୍କୁରି ଉଠିବା କଥା। କାହିଁକିନା ଝିଅ ପ୍ରତି ଯେତେବେଳେ ଏବେ ଶୁଣିଲେ କି ଆମେ ଏଇସବୁ ଜିନିଷ ହେଇଛି, ତାପରେ ଆମ ଅବସ୍ଥା କ'ଣ ଥିଲା କି ସମସ୍ତ ଆଖିରୁ ପ୍ରକୃତରେ ଲୁହ ବାହାରି ଯାଇଥିଲା ଆଉ ପୁରା ଲୋମ ଟାଙ୍କୁରି ଉଠିଥିଲା। ମାନେ ଶୁଣିଲା ବେଳକୁ ଏତେ କଷ୍ଟ ଲାଗୁଥିଲା ମୋତେ, ରାତିରେ 2-3 ଦିନ ନିଦ ବି ହେଲାନି, ଭାରି କଷ୍ଟ ଲାଗିଥିଲା। ତ ସେମିତି ହିଁ ତାଙ୍କୁ ସେତିକି ଶାସ୍ତି ଦିଆଯାଉ କି ସମସ୍ତେ ସେଇଠୁ ଶିକ୍ଷା ପାଆନ୍ତୁ କି ଏଇଠି ବର୍ଷ ପରେ ବର୍ଷ ଏମିତି ବହୁତ ମାନେ ହେଇ ଚାଲିଛି, ଯେଉଁଟାକି ଏଇଟାକୁ ମାନେ ଭଗବାନ ତ ସୃଷ୍ଟି ପୁଅଟେ ଝିଅଟେ କରିଛନ୍ତି, ଜନ୍ମ ହେଲା ବେଳେ ତ ସିଏ ମାନେ କାହାକୁ କପଡ଼ା ପିନ୍ଧେଇକି ପଠେଇ ନଥିଲେ। ସେଇ ନାରୀ ଗୋଟେ ହିଁ ଗୋଟେ ଛୁଆକୁ ଜନ୍ମ କରେ, ପୁଅ ହଉ କି ଝିଅ ହଉ। ଆଉ ଆମେ ହିଁ ଝିଅମାନଙ୍କୁ କହୁଛି, ସମାଜ ପରିବେଶ ତାଙ୍କୁ ହିଁ ମାନେ ମାନେ ଯୁଗ ଅନୁସାରେ ଆମେ ବଢ଼ି ଚାଲିଛୁ କି ଏଇଆ ପିନ୍ଧିବା, ଏଇଆ ନାହିଁ, ଏଇଆ କରିବା, ଏଇଆ ନାହିଁ। କିଛି ଜଣ କହନ୍ତି ନା କି ଡ୍ରେସ୍ ଏମିତି ଆଜିକାଲି ସବୁ ପିନ୍ଧୁଛନ୍ତି, ତେଣୁକରି ଏସବୁ ପ୍ରୋବ୍ଲେମ୍ ହେଉଛି। କେତେ କେତେ ଜଣଙ୍କ ନାନା ଜଣଙ୍କ ନାନା ମତ, କିନ୍ତୁ ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ପଠେଇଛନ୍ତି ମାନେ ଏଠିକି, ଆମେ ତ ଡ୍ରେସ୍ ପିନ୍ଧିକି କେହି କାହାକୁ ପଠେଇ ନଥିଲେ କି ପୁଅ କି ଝିଅକୁ ସମାନ ଆମକୁ ରକ୍ତ ମାଂସ ଦେଇ ଗଢ଼ିଛନ୍ତି। ତେଣୁକରି ଆମର ଚିନ୍ତାଧାରାକୁ ଆମେ ଆଗ ଚେଞ୍ଜ କରିବା କଥା। ଆଉ ବାସ୍ ଏତିକି କହିବି। ତାପରେ ଏଇଠି ଦେଖନ୍ତୁ ଆମେ ଚାହା ପିଉଥିଲୁ, ସେସବୁ କଥା ଭାବିଲା ବେଳକୁ ମାନେ ମାନେ ମନ ପ୍ରକୃତରେ ମାନେ ଭାଙ୍ଗି ଯାଉଛି, ମାନେ ଡର ମାଡ଼ି ଯାଉଛି। ଯେଉଁ ଆମେ କହୁ ଗୋଟେ ଝିଅଟେ ଜନ୍ମ ହେଲେ କାହିଁକି ମଣିଷ ସବୁ ଡରୁଛନ୍ତି ଆଜିକାଲି, ଏଇସବୁ ପାଇଁ ବେଶୀ ଡର। ଆଉ ଯେତିକି ତ ମଣିଷ ଝିଅକୁ ରଖିବ, ବଡ଼ କରିବ, ବାହାଘର କରିଦେବ, କିନ୍ତୁ ଏଇସବୁ ପ୍ରୋବ୍ଲେମ୍ ଦେଖୁନାହାନ୍ତି କେତେ କଷ୍ଟରେ ସେ ପରିବାରଟି ବଢ଼େଇକି ଡକ୍ଟରଟେ କରେଇଛି। ମାନେ ଡକ୍ଟରଟେ ପଢ଼ିବା ପାଇଁ କେତେ ଯେ କଷ୍ଟ ସେ କରିଥିବ, ଯେଉଁ ଟାଇମ୍ରେ ତା ଜୀବନଟାକୁ ସେ ବଞ୍ଚିଥାନ୍ତା ସେଇ ଟାଇମ୍ରେ ସେ ମରିଗଲା। ତେଣୁକରି ଛାଡ଼ନ୍ତୁ। ତାପରେ ଆମେ ଏଇଠି ଯାହା ସବୁ ନାନୀଙ୍କର ମାନେ ପିଇସି ନାନୀ ଶାଶୁ ମୋର ବଡ଼ ନାନୀ ଇଏ ଆସିଛନ୍ତି ବହୁତ ଦିନ ପରେ, ଆଉ ମାଆଙ୍କ ମୋର ବସି ଚାହା ଏଇଠି ପିଇ ନେଉଛୁ। ଏଇଠି ନର୍ମାଲ୍ ଯେମିତି ସବୁ ବସିକି ପିଉ। ଆଉ ଆଣ୍ଟିଙ୍କୁ ବି ଚାହା ଦେଇ ଦେଇଛି, ରୁଟି ଥିଲା ଆଉ ପିଇ ନେଇଥିଲୁ ସାଙ୍ଗ ହେଇକି। ତାପରେ ମୋତେ ଜଳଖିଆ କରିବାର ଅଛି, ମୁଁ ଜଳଖିଆ କରିନେବି। ଆଉ ଜଳଖିଆ ତ ହଜବେଣ୍ଡ ନାହାନ୍ତି, ବାପା ହିଁ ଖାଇବେ, ଆଉ ଆମେ ବି ଖାଇବାର ଅଛି। ତେଣୁକରି କ'ଣ ଗୋଟେ ଭଜା ଆଉ ଆଜି ପରଟା କରିଦେବି, ସେଇ ବିଷୟରେ ଡିସ୍କସନ୍ ଆମର ଚାଲିଥିଲା, ଏଇଠି କଥା ହେଉଥିଲୁ। ଆଉ ଭଜା ତ ପରିବା କ'ଣ ଅଛି ମୁଁ ଜାଣିନି, କିନ୍ତୁ କ'ଣ ଦେଖିବା ଫ୍ରିଜ୍ ଖୋଲିକି ଯାହା ବାହାରିବ ତାକୁ ଭାଜିବି। ଆଉ ପଳେଇ ଆସିଥିଲି। ତାପରେ ଏଠି ମୁଁ ଆସିକି ଆଗ ଚା ବାସନ ଧୋଇ ଧାଇ ଦେଇଥିଲି। ବନ୍ଧୁ ଭାଇ ପାଇଁ ତାର ଖାଇବା ପଖାଳ ସହିତ ସେ ଖାଏ ସବୁଦିନେ, ଆମ ନାନୀ ମାଆକୁ ଦେଇ ଦେଇଥିଲି, ଲଭିତ୍ର ନାନୀ ମା, କୁନି ନାନୀ ମାଟେ ସେ। ପ୍ରକୃତରେ ପିଇସି ନାନୀ ଏଇଠି ହିଁ ସେ ତାଙ୍କର ମାନେ 20 ବର୍ଷ ପାଖାପାଖି ସେ ଏଇଠି ରହିଛନ୍ତି ମାଆଙ୍କ ପାଖରେ। ତାପରେ ତାଙ୍କ ଗାଁକୁ ସେ ପଳେଇଥିଲେ, ତାଙ୍କର ଦରକାର ପଡ଼ିଲା ସେଠି ଘର ଦ୍ୱାର ଅଛି, ବା ସେ ପଳେଇଥିଲେ। ଏବେ ଆସନ୍ତି, ଆଗରୁ ତ ପ୍ରତି ମାସକୁ ଆସୁଥିଲେ, ଏବେ କିନ୍ତୁ ଆସୁନାହାନ୍ତି ଏତେ, ସଂସାର ଭିତରେ ପଶିଯାଇଛନ୍ତି ଟିକେ ଜଞ୍ଜାଳ ଭିତରେ। ଆଉ ସେ ଆସିଲେ ପୁରା ଘର ଲୋକ ଭଳିଆ ଲାଗେ, ଏମିତି ଲାଗେନି କି ପିଇସି ନାନୀ ଶାଶୁ ଆସିଛନ୍ତି କ'ଣ। ଆଉ ସବୁ ଜାଣିଛନ୍ତି ଘର ବିଷୟରେ ଆମର, ସେଇଠି ରହିକି ଯାଇଛନ୍ତି ପୁରା, ତେଣୁକରି ଖୁସି ଲାଗେ। ଏଇଠି ଦେଖନ୍ତୁ ମୁଁ କିଛି ପରିବା ମାନେ ଜହ୍ନି ଥିଲା, ବାଇଗଣ ଥିଲା ଆଉ ଆଳୁ ପକେଇକି ଭାଜିଦେବି, ଲସଲସିଆ ଭଜା କରିନେବି। ଆଉ ତା ସହିତ ଭାବିଛି ପରଟା କରିନେବି, କାହିଁକିନା ବାପାଙ୍କୁ କିଛି ଦିନ ହେଲାଣି ଖାଇବା ପାଇଁ ଇଣ୍ଟରେଷ୍ଟ ଏତେ ଆସୁନି। ରୁଟି କଥା ଭାବୁଥିଲୁ ଆମେ, କିନ୍ତୁ ଭାବିଲି ନାଇଁ ପରଟା, ଗୁଆ ଘିଅ ପରଟା କରିନେବା। କାଳେ ବାପା ଟିକେ ଖୁସିରେ ଖାଇବେ। ଆଉ ସେଥିପାଇଁ ମୋର ଏଇଠି ମୋର ଭଜା ଯୋଗାଡ଼ ନେଉଛି ଆଜି, ଭଜା ସହିତ ପରଟା, ଯେଉଁଟାକି ଆମେମାନେ ବି ସମସ୍ତେ ଖାଇବୁ। ଆଉ ବଡ଼ନାନୀର ଥିଲା ଆଜି ଏଇଟା ଗୁରୁବାର, ତେଣୁକରି ସେ ଖାଇବେନି, ଆଉ ସେ ତାଙ୍କ ପରଟା ଚା ଖାଇବେ। ଆଉ ସେଥିପାଇଁ ଆମର ଭଜା ଏଇଠି ବସେଇ ଦେଇଥିଲି। ଆଉ ଲଭିତ ବି ଆସିଲେ ତାର ଉପମା ଟିକେ ଖାଇକି ଆସିଥିବ, ଯଦି ଖୋଜିବ ତାକୁ ଭଜା ଆଉ ପରଟା ତାର ପ୍ରିୟ। ପ୍ରକୃତରେ ଆଳୁ ଭଜା ପରଟା ଲଭିତର ପୁରା ପ୍ରିୟ, ଆଉ ସେଥିରୁ ଆଳୁ ବାଛିକି ଦେଇଦେଲେ ସେ ଖୁସିରେ ଖାଇବ ଖଣ୍ଡେ। ଆଉ ସେଥିପାଇଁ ମୋର ଏଇ ସବୁ ରେଡ଼ି କରିନେଉଛି ଜଳଖିଆ। ଆଜିର ସିମ୍ପଲ୍ ଜଳଖିଆ, କିଛି ଏମିତି କିଛି ନାହିଁ ଦେଖିବା ପାଇଁ ଆପଣମାନଙ୍କୁ। ବାସ୍ ଚାଲନ୍ତୁ ଏବେ କରିବା ପରଟା। ପରଟା ଯେଉଁଟାକି ତା ପୂର୍ବରୁ କିଛି ସଫା କ୍ଲିନ୍ କରିନେଲି, କାହିଁକିନା ଲଭିତ ଗଲା ପରଠୁ ଏପଟ ସେପଟ ସବୁ ଜିନିଷ ପଡ଼ିଛି। ତାପରେ ଉପମା କରିଥିଲି, ଏପଟ ସେପଟ ହେଇ ସବୁ ଛିନଛତ୍ର ଟିକେ ହେଇଯାଇଥିଲା। ଯେତିକି କ୍ଲିନ୍ କରି ଆମେ କାମ କରିବା, ସେତିକି ନିଜକୁ ସୁବିଧା ଆଉ ଜଲ୍ଦି ଆମର କାମ ହେଇଯିବ। ସେଥିପାଇଁ ଟିକେ ସବୁ ପୋଛାପୋଛି କରିନେଲି। ଆଉ ତାପରେ ପରଟା ଟିକେ କରିବି। ନାନୀଙ୍କ ବି ଆଜି ସେ ଖାଇବେନି ବିନା ପିଆଜ ରସୁଣ, ତେଣୁକରି ତାଙ୍କ ପାଇଁ ଟିକେ ପୋଛିଦେଲି ଗ୍ୟାସ୍ଟା। ଆଉ ଏପଟେ ଦେଖନ୍ତୁ ମୋର ରେଡ଼ି କରିନେଇଛି ହଟକେସ୍। ଚାଲନ୍ତୁ ପରଟା ଦେଖେଇବି ଆଜି। ଇଚ୍ଛା ହେଲା କି ମାନେ 4 ପ୍ରକାର ପରଟା ଆଜି ଆପଣଙ୍କୁ ଦେଖେଇବି, କାହିଁକିନା ଆପଣ ବ୍ଲଗ୍ ମାଧ୍ୟମରେ କିଛି ଜିନିଷ ତ ମାନେ ଶିଖିବାକୁ ପାଇବେ ଯଦି ମୁଁ ଖୁସି ହେବି। କି ଯାହାକୁ ଆସୁନଥିବ, ଯଦି ସମସ୍ତଙ୍କୁ ପରଟା ଆସେ, କିନ୍ତୁ ଆଜି ବିଭିନ୍ନ ପ୍ରକାର ସେପ୍ର ଆଜି ଆପଣଙ୍କୁ ଦେଖେଇବି। ଆଉ କିଛି ତ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ଆପଣ ବୋର୍ ହେଇଯିବେ, କହିବେ କ'ଣ ପରଟାକୁ ବି ଦେଖାଉଛି, ପରଟା ବେଲିଆରେ କ'ଣ ଅଛି। ତେଣୁ ଫାଷ୍ଟ ମୁଁ ଏଠି ନର୍ମାଲ୍ ଅଟା ଚକଟାରେ ମୁଁ ଖାଲି ଲୁଣ ପକାଇ ଚକଟିଛି, ଆଉ କିଛି ଘିଅ ଫିଅ ଆଡ଼୍ କରିନି, କାହିଁକିନା ପରଟା ମଝିରେ ତ ଘିଅ ଦିଆହେବ, ତେଣୁ ଏତେ ଆଉ ପରଟା ଉପରେ ବି ଘିଅ ଦିଆହେବ, ଏତେ ସାରା ଘିଅ ବି ବେଶୀ ବି ଖାଇବାଟା ବି ସବୁ ଜିନିଷ ଅତିଟା ଭଲ ନୁହଁ। ତେଣୁକରି ଏଇଠି ଦେଖନ୍ତୁ ନର୍ମାଲ୍ ମୁଁ 3 କଣିଆ ବେଲିଛି, ଯେଉଁଟାକି 3 କଣିଆରେ ବି ଆପଣ ବେଲିଆରେ ବି ସାଇଜ୍ ଥାଏ, ଯେଉଁଟାକି ସୁନ୍ଦର ଦେଖାଯିବ, ଯେମିତି ପୁରା ସେପ୍ଟା ପରଫେକ୍ଟ ଥିବ, ଭଲ ଲାଗେ ସେଥିପାଇଁ ଖାଇବାକୁ। ଦେଖନ୍ତୁ ମୋର ଏଠି ଫାଷ୍ଟ ପରଟା ରେଡ଼ି ହେଇଯାଇଛି, ଏଇଟା ତାକୁ ସେକେଇଦେବା। ସେକେଣ୍ଡ ପରଟା ମୁଁ ଏବେ କରିବି 4 କଣିଆ ପରଟା, ଯେଉଁଟାକି ବହୁତ ଇଜି। ମୁଁ ଆଗରୁ ବି ଥରେ ଥରେ ସେୟାର କରିଛି, କିନ୍ତୁ ପ୍ରାୟ ଆମ ଘରେ ପ୍ରିଫର୍ କରୁ 3 କଣିକା ଯେଉଁ ପରଟା ଖାଉ ସମସ୍ତେ, କାରଣ ଏଇଟା ସବୁଠୁ ଇଜି ଆଉ ବେଲିବାକୁ ବହୁତ ମାନେ ଜଲ୍ଦି କୁଇକ୍ ବେଲିଯିବ। ପରଟାର ବେଲିବା ଯେତିକି ସହଜ, ସେକିବା ଟିକେ ଟାଇମ୍ ନିଏ, ନହେଲେ ବେଲିବା ସବୁଠୁ ଜଲ୍ଦି ହେଇଯାଏ। ବାସ୍ ଏଠି 4 କଣିଆ ଗୋଟେ ପରଟା ବେଲି ନେଇଥିଲି, ମୋର ଫୁଲ ଭଳିଆ ପୁରା ହେଇଯାଇଥିଲା ତରତରରେ। ଆଉ ତାପରେ ଆଉ ଗୋଟେ ବେଲିବି କ'ଣ, ହଁ ଲଚ୍ଛା ପରଟା ବେଲିବି ତାପରେ, ଯେଉଁଟାକି ସବୁ ଜାଣିଥିବେ ସମସ୍ତେ, ବହୁତ ସହଜ ସେଇଟା ବି ଆହୁରି କରିବାକୁ। ଆଉ ବାପା ଆଜି ଦେଖି କହିବେ କି ଏତେ ପ୍ରକାର ପରଟା ବେଲିଛି, ହଟକେସ୍ ଖୋଲିଲେ କହିବେ। ଆଜି ପ୍ରକୃତରେ ବାପା ସେ 2ଟି ହିଁ ଖାଆନ୍ତି, ହାର୍ଡ଼ଲି 3ଟା, ନହେଲେ 2ଟା ଖାଇଲେ ତାଙ୍କୁ କାଫି। ଆଉ କିନ୍ତୁ ଏଇ ରୁଟି ହେଲେ ତ ସେ 2ଟା ହିଁ ସକାଳୁ ଏବେ ଖାଉଛନ୍ତି, କ'ଣ ତାଙ୍କୁ ଏତେ ଇଚ୍ଛା ହେଉନି ଖାଇବାକୁ, କିନ୍ତୁ ପରଟା ହେଲେ କାଳେ ଖୁସିରେ ଆଉ ପଟେ ଖାଇବେ। ଆଉ ଏପଟେ ଦେଖନ୍ତୁ ଲଚ୍ଛା ପରଟା କରୁଛି, ଯେଉଁଟାକି ସ୍ପ୍ଲିଟ୍ କରି କରି ଯିବେ, ଯେମିତି ଶାଢ଼ୀର କାନି କରନ୍ତି, ମାନେ ଆଗକୁ ଗୋଟେ ସ୍ପ୍ଲିଟ୍ ପଛକୁ ଗୋଟେ ସ୍ପ୍ଲିଟ୍, ଏମିତି କରି କରି ତାକୁ କରିଦେବେ। ଏପଟେ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋର ପରଟାଟା ଫୁଲିଛି, ତେଣୁକରି ଆପଣଙ୍କୁ ଦେଖେଇ ନେଲି ଏଇଠି। ଆଉ ବାସ୍ ଏଇ ପରଟା ବି ମୋର ରେଡ଼ି ହେଇଗଲାଣି, ପୁରା ଫୁଲ ଭଳିଆ ଟଗର ଫୁଲ ପାଖୁଡ଼ା ଭଳିଆ ଦେଖାହେଉଛି। ଆଉ ଏଇଟା ଲଚ୍ଛା ପରଟା କରୁଛି, ତାର ବି ସିମ୍ପଲ୍ ପୁରା ଏମିତି ହିଁ ତାକୁ ପୁରା ଗୋଲ କରି ବାସ୍ ବେଲା ହେବ, ଯେଉଁଟାକି ଆପଣ ତାକୁ ହାତରେ ଭାଙ୍ଗିବେ ତାପରେ ଆପଣ ତାର ଜାଣିପାରିବେ। ଏଇଠି ମାନେ ଦେଖାଯାଉନି କ୍ଲିଅରଲି, ଲେୟାର ଲେୟାର ଟିକେ ହୁଏ, ଯେଉଁଟାକି ଭଲ ଲାଗେ ଖାଇବାକୁ। ଆଉ ଟିକେ ମୋଟା ମୋଟା ବେଲିବେ ପରଟା, ପରଟା ମୋଟା ଯେତିକି ବେଲିବେ ସେତିକି ନରମ ହେବ, ତା ବୋଲି ବେଶୀ ମୋଟା ବି କରିବେନି, ଯେଉଁଟାକି ଭଲ ଲାଗେନି ଖାଇବାକୁ, କିନ୍ତୁ ଟିକେ ସ୍ଲାଇଡ଼ ମୋଟା ହେଲେ ପରଟାଟା ଭଲ ଲାଗେ। ଆଉ ଲାଷ୍ଟକୁ ଏଇଟା ମୁଁ 5 କଣିଆ ପରଟାଟେ ବେଲିଦେବି, ଆଉ ଆକୁ ଆଉ କାହିଁ ବାକି ରଖିବି। ବାସ୍ ଆକୁ ପ୍ରକୃତରେ ମୁଁ କେବେ ଟ୍ରାଏ କରିନି, ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ମନ ଇଚ୍ଛା ଯାହା ହେବ। ଆଉ କିନ୍ତୁ ମୋର ହେଇଯାଇଥିଲା ଷ୍ଟାର୍ ଭଳିଆ ଦେଖାହେଉଥିଲା। ଆଉ ବାସ୍ ଏସବୁ ଏମିତି ଟିକେ ସକାଳୁ କରିନେଇଥିଲି। ବାସ୍ ଆଜିର ଜଳଖିଆ, କାହିଁକିନା ଆମର ବାପା ଖାଇସାରି ଗଲା ପରେ ଆମେ ଆମର ଟିକେ ଲେଟ୍ରେ ଖାଇବୁ, ତେଣୁକରି ମୁଁ ଆମ ପାଇଁ ପରଟା ମୁଁ ଲେଟ୍ରେ କରିବି। ବାସ୍ 4ଟା ହିଁ କରିକି ହଟକେସ୍ରେ ଥୋଇଦେବି, ବାପା 2ଟା ହିଁ ଖାଇବେ, କିନ୍ତୁ ଆଉ 2ଟା ରହିବ। ଆଉ ମୋ ସକାଳର ଜଳଖିଆ ଏଇଠି ସରିଯାଇଥିଲା, ଆଉ ତାକୁ ସେପ୍ ଦେବାରେ ଲାଗିଛି ମୁଁ ପରଟାକୁ। ଫାଇନାଲି ମୋର 5 କଣିକା ପରଟା ରେଡ଼ି ହେଇଯାଇଛି। ବାସ୍ ତାକୁ ଏବେ ସେକି ନେବା ଭଲ ଭାବରେ। ତାପରେ ସେକି ନେଲା ପରେ ମୁଁ ଫାଷ୍ଟ ଯେତେବେଳେ ମୁଁ ସେକେ ଫାଷ୍ଟ ଭଲ ଭାବରେ ତାକୁ ଭଲ ଭାବରେ ଭାଜିନିଏ, ପରଟାକୁ ସେକିନିଏ, ତାପରେ ହିଁ ଲାଷ୍ଟକୁ ଘିଅ ଆଡ଼୍ କରେ। ଆଉ ସିମ୍ କରିକି ଘିଅ ଆଡ଼୍ କରିବେ, ନହେଲେ ଘିଅ ପୋଡ଼ିଯିବ, ମାନେ ସବୁ ପୋଡ଼ିକି ଉଡ଼ିଯିବ। ବାସ୍ ଦେଖନ୍ତୁ ମୋ ପରଟା ସବୁ ରେଡ଼ି ହେଇଯାଇଛି। ଭଜା ବି ସେପଟେ ମୁଁ ଅଳ୍ପ ଥରେ ହିଁ ଘୋଡ଼େଇକି ବାହାର କରିଥିଲି, କାହିଁକିନା ଜହ୍ନି ଆଉ ବାଇଗଣ 2ଟା ନରମ ପରିବା, ସିଏ ପୁରା ସାଙ୍ଗେ ସାଙ୍ଗେ ସିଝିବ, ମାନେ ଭେରକେଟା ଭଜା ପୁରା ହେଇଯିବ, ମାନେ ବହୁତ ଭଜା ସିଝିଯିବ, ଭଲ ଲାଗିବନି। ବାସ୍ ଦେଖନ୍ତୁ ଏପଟେ ଫୁଲମାଳ କରିଦେଇଛୁ ଆଜି ମୁଁ ମିଶିକି ମାଆଙ୍କ ସହିତ କରିଛି, ମାନେ ମୁଁ ପତ୍ର ମା ସବୁ ତୋଳି ତୋଳି ମାନେ ସଜେଇକି ଦେଲେ, ମୁଁ ଗୋଟେ ଗୁନ୍ଥିଲି ବସିକି। ଆଜି ଟାଇମ୍ ଥିଲା ବହୁତ, ତେଣୁକରି ଆଜି ଫୁଲମାଳ ମୁଁ କଲି। ଆଉ ମା ସେପଟେ ଲାଷ୍ଟକୁ ଆସି ଯେଉଁ ଟଗରର ଗଜରା ଯେଉଁ ତଳେ ହେଇଛି, ମା ସେଇଟା କରିଦେଲେ ଆସିକି। ଆଉ ଆଜି କମ୍ ଫୁଲ ଥିଲା, କିନ୍ତୁ ବେଲପତ୍ର ବହୁତ ଥିଲା। ବଢ଼ିଆ ଭାବରେ ଗୋଟେ ସୁନ୍ଦର ଗଜରା ମାଳ ହେଇଗଲା। ଆମ ଠାକୁର ଆଜି ପିନ୍ଧିବେ, ଗଣେଶ ଠାକୁର ପିନ୍ଧିବେ। ବାସ୍, ତାପରେ ବାପାଙ୍କ ପାଇଁ ବାଢ଼ି ନେବା। ବାପା ଖାଇକି ତାଙ୍କର ଅଫିସ୍ ଯିବେ। ତାଙ୍କ ଭଜା ସହିତ ପରଟା ତାଙ୍କ ପାଇଁ ବାଢ଼ି ନେଇଥିଲି, ସେ ଖାଇ ନେବେ। ତାପରେ ତାଙ୍କୁ ଭଲ ଲାଗିଥିଲା, ସେ ଖୁସିରେ ଖାଇ ନେଇଥିଲେ। ବାସ୍, ସେଇଠି ମୋର ମର୍ଣ୍ଣିଂ କାମ, ସକାଳ ମାନେ ବ୍ୟସ୍ତ କାମ ସରିଯାଇଥିଲା। ତାପରେ ଆମେ ଆମର ଖାଇବୁ ବ୍ରେକଫାଷ୍ଟ, ସେଇଟାକି ଯେଉଁଟାକି ଆରାମସେ ହୁଏ, ଡେରିରେ ହୁଏ। ଆଉ ଏମିତି ସବୁ ସକାଳ କାମ ସରିଯାଇଥିଲା। ଏଇଠି ଅଫିସ୍ ଆସିଯାଇଛି, ତା ବାବା ଆସିକି ଛାଡ଼ି ଦେଇକି ଗଲେ। ଚେତନକୁ ଟାଟା ଏଇଠି କରୁଛି ବେଚାରା। ତା ଡ୍ରେସ୍ ଆଜି ଖୋଲିନାହାନ୍ତି ସ୍କୁଲରେ। ବାନ୍ଧିକି 6ଟାରୁ ପୁରା 11ଟା ହେଲାଣି ରହିଛି, ଏଇଟା ବଡ଼ କଥା ତା ପାଇଁ। ଗୁଗୁଲୁ, ଆଜି କହିଛୁ ନା ନାଇଁ? କୋଶ୍ଚିନ୍ ଥିଲା, କହିଛୁ କି ନାଇଁ? କହିପାରିଲୁ? ତାପରେ ସେ କହିଲା ସବୁ କୃଷ୍ଣାୟ କହିଛି ବାସୁଦେବ ବୋଲି। ବୋଲଛୁ କି ନାଇଁ? ହଁ। କ'ଣ ବୋଲୁ? କୃଷ୍ଣାୟ ବାସୁଦେବାୟ ପରମ ଆତ୍ମନେ ଭାରତ କେତନାଥାୟ ଗୋବିନ୍ଦାୟ ନମୋ ନମୋ। ହରେ ମୁରାରୀ ଆଡୁଗା। ଗୋବିନ୍ଦ ରୂପ ବଡ଼ ପାଟିରେ। The game ତମେ ର, ଆଉଥରେ। ହଁ, ଜୟ କୃଷ୍ଣ ବାପା। ବର୍ଷା ପକେଇଲାଣି ମା। ଆସିକି ପୁରା ମାନେ ମୁଁ ଆଗ ଟେନସନ୍। ତାକୁ ପଚାରିଲି, ଆଉ କହିଲୁ କି ନାହିଁ? ସାଙ୍ଗେ ସାଙ୍ଗେ କହିଲା, ହଁ କହିଛି। ମୋତେ ତାପରେ ରିଲାକ୍ସ ଟିକେ ଲାଗିଲା, କାହିଁକିନା ଏଇଟା ପ୍ରକୃତରେ ଆଉ ବାପା ମାଆଙ୍କର ଗୋଟେ ଖୁସି, ସମସ୍ତଙ୍କ ପରିବାରର ଖୁସି। ଛୁଆ ଯାଇକି ସ୍କୁଲରେ କିଛି କହିକି ଆସିବ, ସେ ପୁଣି ଆସିକି ସବୁଥର କହେ କି ନାଇଁ, ଆଜି କହିପାରିଲିନି, ମନେ ପଡ଼ିଲାନି। କାହିଁକିନା ଆଗରୁ ବହୁତ ଜିନିଷ ଏମିତି ଆସିକି ସେ କହିପାରିନି, ଶିଖିକି ଯାଏ, କହିପାରେନି। କିନ୍ତୁ ଆଜି ସେ କହିଲା, ମା ତାକୁ ଗେହ୍ଲା କରି ପକାଉଥିଲେ। ତାପରେ ସେ ତ ଗାଧେଇକି ଯାଇଥିଲା, ମୁଁ ତାକୁ ଗୋଡ଼ ହାତ ଧୋଇକି ତାକୁ ଏଇଠି ଟିକେ ରେଡ଼ି କରିନେଇଥିଲି, କାହିଁକିନା ଆଜି ଲଞ୍ଚରେ ଆମର ଯିବାର ଅଛି, ଗୋଟେ ଭୋଜି ଅଛି, ସେଠି ଖାଇବାକୁ ଯିବାର ଅଛି। ତାକୁ ଡ୍ରେସ୍ ଏକାଥରେ ପିନ୍ଧେଇ ଦେଇଥିଲି। ଆଉ ସେ ଆଜି କୃଷ୍ଣ ହେଇଛି, ତେଣୁକରି ସେ ଯାହା କହୁଛି ଆଉ। ହରେ ମୁରାରୀ ହରେ ମୁରାରୀ ମୁଖି କବାଲେ ଗୋବିନ୍ଦ ରୂପା ମୁକୁନ୍ଦ ଦକ୍ଷିଣ ବିଷ୍ଣୁ ନୀଳାକିଲ ତଗଦି ପଲକ୍ୟମ ନୀଳାକିଲାମం ତଗଦି ପଲକ୍ୟମ। ସୁନ୍ଦର, thank you. ବାସ୍, ଆଜି ଖୁସିରେ ତାର ସବୁ ମନ୍ତ୍ର ଆଜି ପାଟିରୁ ତାର ବାହାରୁଛି। ତାପରେ ଏଇଠି ତାକୁ ଦେଇ ଦେଇଥିଲି ମୁଁ ଯେଉଁ ପରଟା ରଖିଥିଲି, ତା ପରଟା ଆଉ ଭଜା ସେ ତାର ଛିଡ଼େଇ ଦେଲେ ଏମିତି ହାତରେ ଖାଇ ନେବ, କାହିଁକିନା ତାର ପ୍ରିୟ ଜିନିଷ ପରଟା ଭଜା। ସେ ତାର ଟିକେ ଖାଇ ନେଇଥିଲା ଅଳ୍ପ। ତାପରେ ମୋର ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚରେ ଆଜି ସିମ୍ପଲ୍ ଲଞ୍ଚ, କାହିଁକିନା ବାପା ଖାଲି ଏକା ଖାଇବେ। ଆମର ଭୋଜି ଅଛି କହୁଥିଲି, ମା ତ ଯିବେନି। ମୁଁ ଆଉ ନାନୀ ମା ନାନୀ ଯିବୁ ଆଉ ଲଭି ଯିବ, ବାପା ନେଇକି ଯିବେ। ବାପା ତ କିଛି ଭୋଜି ଫୋଜି ଖାଆନ୍ତିନି, ତେଣୁକରି ଘରେ ଖାଇବେ। ମା କହିଲେ, ମୋର ପଖାଳ ଅଛି, ମୋ ପାଇଁ ଆଳୁ ସିଝେଇ ଦେବୁ, ମୁଁ ଖାଇନେବି, ଖାଲି ବାପାଙ୍କ ପାଇଁ କ'ଣ ଟିକେ କରିନେ। ତେଣୁକରି ଆଜି ପ୍ଲାନିଂ ଅଛି, ବାପାଙ୍କ ପାଇଁ କରିନେବି ମିଠା ଖେଚେଡ଼ି ଆଉ ଆଳୁଦମ, ଯେଉଁଟାକି ତାଙ୍କୁ ଭଲ ଲାଗେ ଆଳୁ ତରକାରୀ ସହିତ। ତେଣୁକରି ଆପଣଙ୍କ ସହ ସେୟାର କରିନି ଭାବିଲି, ଯଦି ଆପଣଙ୍କୁ ଭଲ ଲାଗିବ ଆପଣ ବି କରିବେ। ସମସ୍ତେ ଏଇଟା ଜାଣିଛନ୍ତି, ମୁଗ ନଡ଼ିଆର ଯେଉଁ ଘିଅ ପକା ଖେଚେଡ଼ି, ମିଠା ଖେଚେଡ଼ି ବହୁତ ଟେଷ୍ଟ ଲାଗେ। ବାସ୍, ତାକୁ ହିଁ ଆଜି ମୋ ଲଞ୍ଚରେ କରିବି। ଆଉ ତା ପାଇଁ ମୁଁ ଏଠି ଦେଖନ୍ତୁ ନେଇଯାଇଛି ଚାଉଳ କିଛି, ଯେଉଁଟାକି 2 କପ୍ ଟିକେ କମ୍ ନେଇଛି। ଏଇଟା ହାଫ୍ କପ୍ ନେଇଛି, ହାଫ୍ କପ୍ ଟିକେ ଅଧିକା ନେଇଛି ମୁଗ ଡାଲି। ଆଉ ଏଥିରେ ମୁଠାଏ ବୁଟ ଡାଲି ଆଡ଼୍ କରିବି। ଏଥିରେ ଆଳୁଦମ ପାଇଁ, ଆଳୁ ତରକାରୀ ପାଇଁ ମୁଁ ସବୁ ମସଲା ରେଡ଼ି କରିନେଇଛି। ଏପଟେ ମୁଁ ଆଳୁ ସିଝେଇ ନେଇଛି ଆଗ, ତାକୁ ଥଣ୍ଡା କରିକି ତାକୁ ଭଲ ଭାବରେ ଛଡ଼େଇ ନେବା। ଅଳ୍ପ ହିଁ ଜଣଙ୍କ ପାଇଁ ଆଳୁ ତରକାରୀ ହେବ। ମା ପାଇଁ ଆଳୁ ସିଝା ରଖିଦେବି। ଆଉ ଲଭିତ ବି ଟିକେ ଖାଇବ, କାହିଁକିନା ସେ ତ ଭୋଜିରେ ଖାଲି ଖଟା କ୍ଷୀରି ଖାଇବାକୁ ଯାଏ, ଟିକେ ନହେଲେ ଚାଟିକି ଆସିବ, କିନ୍ତୁ କିଛି ବି ଖାଇବନି। ଆଉ ସେଥିପାଇଁ ତାକୁ ବି ଖେଚେଡ଼ି ଘରୁ ଖୁଆଇକି ନେବି। ଆଉ ଏଠି ଦେଖନ୍ତୁ, ମୁଠାଏ ବୁଟ ଡାଲି ମୁଁ ମୁଗ ଡାଲିରେ ଆଡ଼୍ କରୁଛି, କାହିଁକିନା ମୁଗ ଡାଲି ପୁରା ସିଝିଯାଏ, ବୁଟ ଡାଲି ଟିକେ ଟାଣ ରୁହେ, ଏଇଟା ବାପାଙ୍କୁ ଭଲ ଲାଗେ। ଆଉ ମୁଁ ଏଠି ପୁରା ଲସଲସିଆ ଖେଚେଡ଼ି କରିବି, ଏମିତି ପୁରା ଖେଚେଡ଼ି ହୁଏ, କାହିଁକିନା ବାପାଙ୍କୁ ଶୁଖା ଯେଉଁ ଝୁରା ଝୁରା ଖେଚେଡ଼ି ଭଲ ଲାଗେନି। ତେଣୁ ତାଙ୍କ ପସନ୍ଦ ଅନୁସାରେ କରିବି। ଆପଣ ପାଣିର କ୍ୱାଣ୍ଟିଟିରେ ଆପଣଙ୍କ ମାନେ ଲସଲସିଆ ଖେଚେଡ଼ି ହେବ। ଯଦି କମ୍ ପାଣି ଦେବେ, ତାହେଲେ ପୁରା ଗୋଟା ଗୋଟା ଚାଉଳ ରହିବ। ଯଦି ଅଧିକା ପାଣି ଦେବେ, ସିଏ ବଢ଼ିଆ ନରମ ଭାତ ହେଇଯିବ ପୁରା ଖେଚେଡ଼ି। ତେଣୁ ଦେଖନ୍ତୁ, ଏଠି ଖେଚେଡ଼ି ମୁଁ ଫାଷ୍ଟ ପ୍ରେସରରେ ନେଇଗଲି। ମୋର ଏଠି ଦେଢ଼ କପ୍ରୁ ଟିକେ ଅଧିକା ନେଇଛି ଚାଉଳ, ଆଉ ଏଠି ଅଧ କପ୍ରୁ ଉପରେ ମାନେ ନେଇଛି ମୋର ମୁଗ ଡାଲି। ଆଉ ଏଥିରେ ମୁଠାଏ ବୁଟ ଡାଲି ଆଡ଼୍ କରିଛି। ପ୍ରାୟ କପେ ଡାଲି ହେବ ଇଏ। ସିଏ ଦେଢ଼ କପ୍, ଇଏ କପେ, ଅଢ଼େଇ କପ୍ରୁ ହେବ ମୋର ଟୋଟାଲ୍ ମାନେ ଡାଲି ଆଉ ଚାଉଳ ମିଶିକି। ତେଣୁ ଏଥିରେ 5 କପ୍ ପାଣି ଦେବେ ଆପଣ, ବଢ଼ିଆ ଖେଚେଡ଼ି ହେବ। ମୁଁ 5 କପ୍ ଆଉ ଟିକେ ପାଣି ଦେଇଥିଲି, ଆଉ ଅଧ କପ୍ ଦେଇଥିଲି ନରମ ପାଇଁ। ଆଉ ଏଥିରେ ନେଇଯାଇଛି ମୁଁ ସ୍ୱାଦ ଅନୁସାରେ ଲୁଣ, ଯେତିକି ଲୁଣ ଆପଣ ମାନେ ଡାଲି ଚାଉଳକୁ ଦେଖି ପକାଇବେ। ଆଉ ଏପଟେ ହଳଦୀ ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ନେଇଛି, କାହିଁ କଲର୍ ପାଇଁ ୟେଲୋ ଖେଚେଡ଼ି ହିଁ ଭଲ ଦେଖାଯାଏ। ଆଉ ଏଠି ଘିଅ 2 ଚାମଚ ମୁଁ ନେଇଛି। ଆପଣ ଏଠି ଘିଅ ପକାଇ ପାରିବେ, ନହେଲେ ଲାଷ୍ଟକୁ ହେଲା ପରେ ବି ଘିଅ ଆଡ଼୍ କରିପାରିବେ, ମାନେ ଭାତରେ। ମୁଁ ଏଠି ଘିଅ 2 ଚାମଚ ଆଡ଼୍ କରିନେଇଛି। ଆଉ ତାପରେ ଏଥିରେ ପକାଇବା ଆମେ 2ଟା ତେଜପତ୍ର ଆଉ ଚିନି। ଚିନି ଆପଣ ନିଜ ସ୍ୱାଦ ଅନୁସାରେ ନେବେ। ଯଦି ବେଶୀ ମିଠା ଭଲ ପାଆନ୍ତି ଅଧିକା ଚିନି ପକାଇବେ, କମ୍ ମିଠା ହାଲକା ହାଲକା ମିଠା ଭଲ ପାଆନ୍ତି ତେଣୁକରି ହାଲକା ଚିନି ପକାଇବେ। ବାସ୍ ମୋର ସବୁ ଜିନିଷ ପଡ଼ିଯାଇଛି, ଯାହା ଯାହା ପକାଇବା କଥା ଲାଷ୍ଟକୁ ପଡ଼ିବ। ନଡ଼ିଆ କୋରା ଯେଉଁଟାକି ବଢ଼ିଆ ଟେଷ୍ଟ ଦିଏ ଖେଚେଡ଼ିର। ଆଉ ଆପଣ ଆକୁ ବାସ୍ ସିଟି ଆକୁ 2ରୁ 3ଟା ହୁଇସିଲ୍ ମାରିଦେବେ, ବାସ୍ ସିଝିଯିବ। କାହିଁକିନା ଆପଣ ଯଦି ଗୋଟେ ହୁଇସିଲ୍ରେ ବି ହେଇଯିବ, କିନ୍ତୁ ମୁଁ ନରମ କରିବି, ତେଣୁ 2ଟା ହାର୍ଡ଼ଲି 2ଟା ମାରିବି। ତାପରେ ଏପଟରେ ତା ଦେହରେ ଆପଣ ଚାହିଁଲେ ଲାଷ୍ଟକୁ କାଜୁ ଭାଜିକି ପକାଇ ପାରିବେ, କାଜୁ କିସମିସ୍ ଭଲ ଲାଗେ। ମୁଁ ନାଇଁ, ମୁଁ ଏତେ ଜିନିଷ ପକାଉନି, ସିମ୍ପୁଲରେ କରିବି। ତାପରେ ଆଳୁ ଏପଟେ ସେ ମୋର ଥଣ୍ଡା ହେଇଗଲାଣି, ବଢ଼ିଆ ଭାବରେ ଚୋପା ଛଡ଼େଇ ନେବା। ଆର ଗୋଟେ ବଢ଼ିଆ ଟେଷ୍ଟି ତରକାରୀ କରିନେବା, ଗୋଟେ ଛେଚା ଦେଇ କରିବି। ପିଆଜ କଟା, ଟମାଟୋ କଟା ଆଉ ଅଦା ରସୁଣ ଛେଚା ଦେଇ କରିବି, କାରଣ ଛେଚା ତରକାରୀଟା ବଢ଼ିଆ ଟେଷ୍ଟ ଲାଗେ। ଆଉ ଲଭିତ ବି ଟିକେ ଖାଇବ, ତେଣୁ ଲଙ୍କା ମୁଁ ପକାଇବିନି, ପରେ ଲାଷ୍ଟକୁ ଲଙ୍କା ପକାଇବି। ବାସ୍ ଆଳୁ ତରକାରୀ କରିବା ପୂର୍ବରୁ ଭାବିଲି ଲଭିତକୁ ଟିକେ କ୍ଷୀର ପିଆଇ ନେବା। ତାର କ୍ଷୀର ପିଇବା ଟାଇମ୍ ଏଇଟା। ପ୍ରକୃତରେ କ୍ଷୀର ପିଇବା ଟାଇମ୍ଟା ତାକୁ ମିଳେନି, କାହିଁକିନା ସ୍କୁଲ ଯାହା ଟିଫିନ୍ ଟିକେ ଅଳ୍ପ ଖାଇକି ଆସିଥାଏ। ତାପରେ ଆସିକି ତାକୁ ଗାଧେଇକି ମୁଁ ତାକୁ ଜଳଖିଆ ଯାହା ବି ଟିକେ ଖୁଆଇ ନିଏ। ଆଉ ଆମ ଲଞ୍ଚ ବେଳକୁ 2ଟା ପରେ ହେଇଯାଏ, ତେଣୁ 2ଟା ବେଳେ ସେ ଲଞ୍ଚ କରିବ। ତା ପୂର୍ବରୁ ଟିକେ କ୍ଷୀର ଫୁଟେଇକି ତାକୁ ଘୋଡ଼େଇ ନିଏ, ଯେମିତିକି ସର ବସିବନି ବେଶୀ, କାହିଁକିନା ସର ପଡ଼ିଲା ମାନେ ସର ପିଇବନି। ଆଉ ନାଳି ସର ପଡ଼ିଲେ ତାକୁ ଉଠେଇକି ତାକୁ ଦେଇଦିଏ କ୍ଷୀର। ଆଉ କ୍ଷୀର ଛୁଆଙ୍କୁ ଦେଲାବେଳେ ନିଶ୍ଚିନ୍ତ ଆପଣ ଯଦି କିଛି ଆଡ଼୍ କରୁଛନ୍ତି, ମାନେ ଯେମିତିକି ଆଜିକାଲି ତ ବର୍ନଭିଟା ଜମା ଦେହ ପାଇଁ ଭଲ ନୁହଁ, ହର୍ଲିକ୍ସ ବର୍ନଭିଟା ଏସବୁ ଦେହ ପାଇଁ ଭଲ ନୁହଁ। ମୁଁ ତ ସବୁବେଳେ ତାକୁ ଖାଲି କ୍ଷୀର ହିଁ ଦିଏ, ତାର ଅଭ୍ୟାସ ହେଇଯାଇଛି ଖାଲି କ୍ଷୀର ପିଇବା। ସେଥିରେ ଜଷ୍ଟ ଖାଲି ସର କାଢ଼ିଦିଏ ତାର, ଆଉ ତାକୁ ଖାଲି କ୍ଷୀର ଦେଇଦିଏ। ଆଉ ଉଷୁମ କ୍ଷୀର ତାକୁ ଦିଏ, ଥଣ୍ଡା କ୍ଷୀର ଜମା ବି ଦିଏନି, ଉଷୁମ ଥିବ ତାକୁ ପିଆଇ ନିଏ। ଆଉ ଏପଟେ ଦେଖନ୍ତୁ ତରକାରୀ ମୋର ନର୍ମାଲ୍ ତେଲରେ ସୋରିଷ ତେଲରେ ଆଳୁ ତରକାରୀ କରୁଛି, ଯେଉଁଥିରେ କି ପିଆଜ କଟା ଆଉ ଅଦା ରସୁଣ ଛେଚା ପକାଇଛି, ଆଉ ଟମାଟୋ କଟା ଆଉ ଲୁଣ ହଳଦୀ ପକାଇ ନେଲି। ଆଉ ତାକୁ ଟିକେ ଭଲ ଭାବରେ କଷି ନେବା। ଛେଚା ମସଲାର ତରକାରୀଟା ଟେଷ୍ଟ ଲାଗେ ଏକରେ, ଦୁଇରେ ବହୁତ ଜଲ୍ଦି ହେଇଯାଏ, ମାନେ କୁଇକ୍ ହେଇଯିବ, କାହିଁକିନା ମସଲା ବେଶୀ ଟାଇମ୍ କଷିବାକୁ ପଡ଼ିବନି। ଆଉ ଏଥିରେ ମସଲା ଗୁଣ୍ଡ ନର୍ମାଲ୍ ମୁଁ ଯାହା ୟୁଜ୍ କରେ, ଗରମ ମସଲା ଟିକେ, ଧନିଆ ଗୁଣ୍ଡ ହାଫ୍ ଚାମଚରୁ ବି କମ୍ ପକାଇଛି, ଆଉ ହାଫ୍ ଚାମଚରୁ କମ୍ ମିଟ୍ ମସଲା ଆଡ଼୍ କରିଛି, ମାନେ ଟେଷ୍ଟ ପାଇଁ। ବାସ୍ ତାକୁ 2ରୁ 3 ମିନିଟ୍ କଷି ନେବା। ଆଉ ଯେଉଁ ମୁଁ ଆଳୁକୁ ସିଝେଇକି ରଖିଛି, ଏମିତି ହାତରେ ହିଁ ଖଣ୍ଡ ଖଣ୍ଡ କରିକି ପକାଇ ନେଇଥିଲି, କାହିଁକିନା ଏମିତି ହିଁ ତରକାରୀଟା ଟେଷ୍ଟ ଲାଗେ ଆଳୁ ତରକାରୀଟା। ଆଉ ତାକୁ ଭଲ ଭାବରେ କଷିକି ମୋର ଯେତିକି ପାଣି ଆଡ଼୍ କରିବା କଥା କରିଦେବି। ଆଉ ମୁଁ ଏଥିରେ ଲଙ୍କା ଗୁଣ୍ଡ ଜମା ବି ପକାଇନି, ଖାଲି ହଳଦୀ ଗୁଣ୍ଡ ପକାଇଥିଲି। ଆଉ ବା ପୁଅକୁ ଫୁଟିଗଲା ପରେ ପୁଅର ଆଗ କାଢ଼ି ନେଇକି ତାପରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବି, କାହିଁକି ଲଭିତ ଗୋଳେଇକି ଭାତରେ ଖାଇବ ଖେଚେଡ଼ିରେ। ଆଉ ତାପରେ ଏତିକି କାମ ଥିଲା, ଏପଟେ ବାସନ ଫାସନ ଧୋଇ ନେଉଛି, କାହିଁକିନା ଆଜି ଡିଶ୍ ୱାସର୍ ଚଲେଇବିନି, ଅଳ୍ପ ବାସନ ହେବ, କାହିଁକିନା ଭୋଜି ଅଛି, ଖାଲି ବାପା ହିଁ ଖାଇବେ, ମା ଖାଇବେ। ଆଉ ବାପାଙ୍କ ବାସନ ଏମିତି ହିଁ ସେଇଠି ଘରେ ହିଁ ମଜା ହୁଏ। ଆଉ ଲକ୍ଷ୍ମୀ ଆଣ୍ଟି ସନ୍ଧ୍ୟାବେଳେ ବି ସେ ଆସନ୍ତି, କିନ୍ତୁ ଆଉ ଏ ଡିଶ୍ ୱାସର୍ କିଣିବା ପରଠୁ ଆଉ ବେସନ କିଛି ପଡ଼ୁନି ଆମର, ପ୍ରାୟ ଖାଲି ହାଣ୍ଡି ଡିଶ୍, କ୍ଷୀର ହାଣ୍ଡି, ଡିଶ୍, ପ୍ରେସର୍ ଏସବୁ କରେଇ ଫରେଇ ଖାଲି ମୁଁ ପକାଇ ନିଏ ବାହାରେ, ସେ ମାଜି ଦିଅନ୍ତି। ଆଉ ଏମିତି ଅଭ୍ୟାସ ହେଇଗଲାଣି, ତେଣୁକରି ଏବେ ବି ମୁଁ ଯାହା ବାସନ ଛୋଟ ମୋଟ ମାଜି ଦିଏ ନିଜେ। ଆଉ ଏପଟେ ଲଭିତ ପଳେଇ ଆସିଛି। ସକାଳର ଆଲମଣ୍ଡ 2ଟା ଥିଲା, ତାକୁ ରଖିଥିଲି ତା ପାଇଁ। ମୁଁ କହିଲି ସେ ଭଲ ପାଏ ଖାଇବାକୁ, ତାକୁ ଟିକେ ଟିକେ ପାଟି ଚଲା ତାକୁ ଦରକାର, ମାନେ ବସିଥିବ ଟିକେ ଇଚ୍ଛା ହୁଏ କ'ଣ ଟିକେ ଖାଇବା ପାଇଁ, ତେଣୁ ଆଲମଣ୍ଡ ସେ ଖାଉଥିଲା। ଆଉ ଏପଟରେ ଲୁଡ଼ୋ ଖେଳିବ ମା ସହିତ। ମୋତେ ବାପା ନାହାନ୍ତି, ବାପା ଟ୍ୟାବଲେଟ୍ ଆଣି ଆସିଛି, ଆଉ ଟିକେ ଖେଳିବ, ନହେଲେ ଟିକେ ଟିଭି ଦେଖୁଛି। ମୁଁ କହିଲି ଖେଳ ପଛେ ଟିକେ। ଆଉ ତାର ଖଞ୍ଜା ଖଞ୍ଜି କିଛି ଜିନିଷ ଅଛି, ଖଞ୍ଜି ଖଞ୍ଜି ଖେଳୁଛି। ଆଉ ଆନିମଲ୍ ବହୁତ ସାରା କୁନି କୁନି ଅଛନ୍ତି, ତା ସହିତ ବି ଖେଳୁଛି। ଆଉ ଏପଟେ ଲଭିତ ପାଇଁ ମୁଁ ତରକାରୀ କାଢ଼ି ନେଇଥିଲି, ଆଉ ବାପାଙ୍କ ପାଇଁ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଲି। ମୋ ତରକାରୀ ରେଡ଼ି ହେଇଛି, ଆଳୁ ତରକାରୀ ନର୍ମାଲ୍ ସିମ୍ପଲ୍ ରୋଷେଇ, ଆଜି କିଛି ରୋଷେଇ ନଥିଲା। ଆଉ ମା ବି କହିଲେ ଆଜି କିଛି କରିବା ଦରକାର ନାହିଁ, କାହିଁକିନା ସାଡ଼କୁ ଯିବାର ଅଛି, ତେଣୁକରି ତୁ ମୁଁ ମୋର ପଖାଳ ଅଛି ଖାଇନେବି, ତେଣୁକରି କିଛି କରିନଥିଲି। ଆଉ ବାସ୍ ସେ ଦେଖନ୍ତୁ ମୁଁ ଖେଚେଡ଼ି ଆପଣଙ୍କୁ ଦେଖାଉଛି କାଢ଼ିକି କେତେ ବଢ଼ିଆ ଭାବରେ ହେଇଛି। ମୁଁ ମାନେ ଆମ ବାପା ଯେମିତି ଭଲ ପାଆନ୍ତି ସେମିତି ହେଇଛି, ମାନେ ଲସଲସିଆ ପୁରା, ମାନେ ନରମ ଭାତ ଆଉ ମୁଗ ଖେଚେଡ଼ି ଏଇଟା, ଯେଉଁଟା ବହୁତ ଟେଷ୍ଟ ଲାଗେ, ମିଠା ଖେଚେଡ଼ି। ଆଉ ତା ସହିତ ଟିକେ ଖଟା ଖଟା ରାଗ ରାଗ ଆଳୁ ତରକାରୀ ଭଲ ଲାଗିବ। ଆଉ ଏ ବୁଟ ଡାଲି ଦେଖାଉଥିଲି, ପୁରା ଗୋଟା ଗୋଟା ଅଛି, ଯେଉଁଟାକି ଭଲ ଲାଗେ। ବାସ୍ ମୋ ରେଡ଼ି ହେଇଛି ଖେଚେଡ଼ି ଗରମ ଗରମ। ଏଥିରେ ଘିଅ ଚାମଚ ବୁଲେଇ ନେବେ, ଆଉ ଯଦି କାଜୁ କିଛି ଭାଜିକି ପକାଇବେ, ଖିସମିସ୍, ଭଲ ଲାଗିବ। ବାସ୍ ସର୍ଭ କରିବେ ତରକାରୀ ସହିତ, ଭଲ ଲାଗେ ଏଇଟା ଖାଇବା ପାଇଁ। ପୁରା ମାନେ ଠାକୁର ମନ୍ଦିର ଖେଚେଡ଼ି ଭଳିଆ ଟେଷ୍ଟ ଲାଗେ। ଘିଅ ପଡ଼ିଛି, ଗୁଆ ଘିଅର ବାସ୍ନା। ଦେଖନ୍ତୁ, ଏଠି ମାଆଙ୍କର ଲଭିତଙ୍କ ଚାଲିଛି ମ୍ୟାଚ୍। ଆଉ ଲଭିତ ମାନେ ଯୁଆଡ଼େ ଜିତିବାର ଥିବ, ସେପଟେ ତା ପାଲିଟା ବୁଲେଇ ନେବ। ଲାଷ୍ଟ ମିନିଟ୍ରେ ଯଦି ଆପଣ ଜିତୁଥିବେ, ତାକୁ ସେ ତା ଆଡ଼କୁ ସେ ମାନେ ତାର ଖେଳଟା ନେଇଯିବ। ତାପରେ ମୁଁ ଏପଟେ ଆସିଥିଲି, ବାପାଙ୍କ ପାଇଁ ବାଢ଼ି ନେଇଥିଲି ଗରମ ଗରମ ଖେଚେଡ଼ିକୁ ତରକାରୀ। ସେ ତାଙ୍କର ଖୁସିରେ ଖାଇ ନେବେ, ତାପରେ ଆମକୁ ନେଇକି ପୁଣି ଭୋଜିକି ଯିବେ। ପ୍ରକୃତରେ ବାପା, ଆମେ କହୁଥିଲୁ ଆମେ ଯିବୁନି ଆଉ ଆପଣ ଯାଇ ବୁଲି ପଳେଇ ଆସିବେ। ବାପା କିନ୍ତୁ କହନ୍ତି, ଯିଏ ଡାକିଛନ୍ତି ତାଙ୍କ ଘରୁ ନିଶ୍ଚିନ୍ତ ଯିବା କଥା। ଆଉ ତମେ ଯଦି କାହା ଘରକୁ ଯିବନି, ତମ ଘରକୁ କିଏ ଆସିବ? ଆଉ ସତ କଥା, ଆମେ ଯଦି କାହା ମାନେ ଘର ଦ୍ୱାର ଯାଇ ପହଞ୍ଚିବାନି କିଛି କାମରେ, ଆମ ଘର ଦ୍ୱାର କେହି ଆସି ପହଞ୍ଚିବେନି ଠିକ୍ ଟାଇମ୍ରେ, ଦରକାର ଟାଇମ୍ରେ। ମୁଁ ସିମ୍ପଲ୍ ଶାଢ଼ୀ ଗୋଟେ ପିନ୍ଧି ରେଡ଼ି ହେଇଥିଲି। ଲଭିତ ଏପଟରେ ମୋତେ ଦେଖା କହୁଛି, କାହିଁକିନା ଆମ ଗାଁକୁ ଯିବୁ, ସେଠି ସମସ୍ତେ ଚିହ୍ନା, ଓଢ଼ଣା ଦେଇକି ଯିବାକୁ ପଡ଼ିବ। ସେଠି ଖାଇବି, ସେଠି ତ କିଛି ଭିଡ଼ିଓ ସୁଟ୍ କରିପାରିବିନି। ବାସ୍, ନାନୀଙ୍କୁ ନେଇକି ଏଇଠି ଆମେ ବାହାରି ଯାଇଥିଲୁ ଗାଡ଼ିରେ ବାପାଙ୍କ ସହିତ, ଆଉ ସେଠି ଖାଇ ପିଇକି ପଳେଇ ଆସିବୁ। ବାସ୍, ଏଇ ସେମିତି ଏମିତି ହିଁ ଆମ ଦିନଟି ଆଜି ଗଲା। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିନେବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଭଲ ପାଇବା ଏମିତି ସବୁବେଳେ ଦେଇଥାନ୍ତୁ। ଆଉ ଯଦି ଆଗକୁ ବ୍ଲଗ୍ ନୂଆ ନୂଆ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।